ଚାଲନ୍ତୁ, ଆଜି ମାର୍କେଟରୁ ନ କିଣି ମାତ୍ର 2 କପ୍ ଚାଉଳରେ ପ୍ରସ୍ତୁତ କରିବା ଢେର ସାରା ପାମ୍ପଡ଼। ଖାଇବା ପାଇଁ ଏକଦମ ଏହିଭଳି କ୍ରିସ୍ପି କୁରକୁରା ହେଇକି ପାମ୍ପଡ଼ ପ୍ରସ୍ତୁତ ହେବ ଆଉ ପାମ୍ପଡ଼କୁ ଛାଣିବା ସମୟରେ ପାମ୍ପଡ଼ ପୁରା ସାଇଜରେ ଡବଲ ହେଇକି ଫୁଲିବ। ତ ଚାଲନ୍ତୁ, ଡେରି ନକରି ଜାଣିନେବା ଆଜିର ଏଇ ଚାଉଳରେ କିପରି ଭାବରେ ଆମେ ପାମ୍ପଡ଼କୁ ପ୍ରସ୍ତୁତ କରିପାରିବା। ନମସ୍କାର, ଜୟ ଜଗନ୍ନାଥ। ସିମ୍ପଲ୍ କିଚେନ୍ ଫ୍ୟାମିଲିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଭିଡ଼ିଓଟିକୁ ଦେଖୁଥିଲେ ଫଲୋ କରିବେ। ଆଜିର ଏଇ ପାମ୍ପଡ଼କୁ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ନେଇଛି ଏଇ କପ୍ରେ 2 କପ୍ ପ୍ଲେନ୍ ଅରୁଆ ଚାଉଳ। ତ ଏଇଠି ମୁଁ ଏଇ ଅରୁଆ ଚାଉଳକୁ ନେଇ ପାଖାପାଖି 6ରୁ 7 ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଥିଲି। ଚାଉଳ ଏଇଠି ପୁରା ଭଲ ଭାବରେ ବତୁରି ମଧ୍ୟ ଯାଇଛି। ତାପରେ ଆମେ ଗ୍ୟାସ୍ ଉପରେ ବସାଇଦେବା ଗୋଟେ ପ୍ରେସର କୁକରଟେ। ସେଇଥିରେ ଆମେ ଯେଉଁ କପ୍ରେ ମାପିକି ଆମେ 2 କପ୍ ଚାଉଳ ନେଇଥିଲେ, ସେଇ କପ୍ରେ ମାପିକି ଏଇଠି ମୁଁ ପାଖାପାଖି 10 କପ୍ ପାଣି ଆଡ଼୍ କରୁଛି। ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଗରମ ହେଲା ପରେ ଏଇଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚର ଜିରା, ଗୋଟେ ବଡ଼ ଚାମଚର ଜୁଆଣି ଆଉ ଏଇଥିରେ ଆଡ଼୍ କରିବା ଗୋଟେ ଚାମଚର ଲୁଣ ଆଉ ହାଫ୍ ଚାମଚର ଖାଇବା ସୋଡ଼ା ଏଇଠି ଆମେ ଦେଇଦେବା। ତ ଏଇଠି ଆପଣ ଶୁଖିଲା ଲଙ୍କାକୁ ହାଲକା ଦରଦରା କରିକି ମଧ୍ୟ ଏଥିରେ ଦେଇପାରନ୍ତି। ତାପରେ ଏଇଠି ଆମେ ବତୁରି ଯାଇଥିବା ଅରୁଆ ଚାଉଳକୁ ଏ ପାଣିରେ ଦେଇଦେବା। ସବୁତକ ଅରୁଆ ଚାଉଳକୁ ଏଇଥିରେ ଦେଇଦେବା। ତାପରେ ଏଇଠି ଆମେ ଏଇ ପ୍ରେସର କୁକର ଲିଡ଼କୁ କଭର କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପାଖାପାଖି 7ରୁ 8ଟା ହୁଇସିଲ୍ ଆସିବା ପାଇଁ ଆମେ ଛାଡ଼ିବା। 7ରୁ 8ଟା ହୁଇସିଲ୍ ଆସିଲା ପରେ ପ୍ରେସର କୁକର ଲିଡ଼କୁ ପୁରା ରିଲିଜ୍ ହେବା ପାଇଁ ଦେବା। ପ୍ରେସର କୁକର ଲିଡ଼ ରିଲିଜ୍ ହେଲା ପରେ ଏଇଠି ଚାଉଳ ଭଲ ଭାବରେ ସିଝିଛି କି ନାହିଁ, ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଚାଉଳ ପୁରା ଭଲ ଭାବରେ ସିଝି ଯାଇଥିଲା। ଠିକ୍ ଏହିପରି ଗୋଟେ ଡଙ୍କି ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିନେବା। ଆମର ଏଇ ପାମ୍ପଡ଼କୁ ପ୍ରସ୍ତୁତ କରିବା ପାଇଁ ଏଇ ଚାଉଳ ପୁରା ଭଲ ଭାବରେ ସିଝିବା ନିହାତି ଆବଶ୍ୟକ। ଦେଖନ୍ତୁ, ପ୍ରେସର କୁକରକୁ ଓହ୍ଲେଇ ଆଣି ଏହିପରି ଗୋଟେ ଡଙ୍କି ସାହାଯ୍ୟରେ ଭଲ ଭାବରେ ଆମେ ମ୍ୟାସ୍ କରିବା। ତାପରେ ଆମେ ଏଇଭଳି ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା, ଯାହାଦ୍ୱାରା କି ଇଏ ଭଲ ଭାବରେ ଥଣ୍ଡା ହେଇଯିବ। ସେହିପରି ଏଇଠି ମୁଁ ଆଉ ଗୋଟେ ଜାଗାକୁ ବା ଆଉ ଗୋଟେ ବାଉଲକୁ ନେଇ ଟ୍ରାନ୍ସଫର୍ କରିନେଉଛି, ଯାହାଦ୍ୱାରା କି ଆମର ଆମେ ଯେଉଁ ଏଥିରେ ପାମ୍ପଡ଼ ପ୍ରସ୍ତୁତ କରିବା, ଭଲ ଭାବରେ ଥଣ୍ଡା ହେଇପାରିବ। ପାମ୍ପଡ଼କୁ ପ୍ରସ୍ତୁତ କରିବା ପାଇଁ ଆମେ ଯେଉଁ ଚାଉଳକୁ ବଏଲ୍ କରିଥିଲେ, ଇଏ ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା, ତାପରେ ହିଁ ଆମେ ପାମ୍ପଡ଼ର ସେପ୍ ଦେବା। ତାପରେ ଏଇଠି ଆମେ ନେବା ଗୋଟେ ପଲିଥିନ୍, ଯେଉଁଥିରେ କି ଆମେ ପାମ୍ପଡ଼ର ସେପ୍ ଦେବା। ତାପରେ ଏଇଠି ମୁଁ ଆଉ ଗୋଟେ ନେଇଛି ପ୍ଲେନ୍ ପ୍ଲେଟ୍, ଯେଉଁ ପ୍ଲେଟ୍ର କି ସର୍ଫେସ୍ ପୁରା ଏଇଭଳି ପ୍ଲେନ୍ ଥିବ। ଏଇ ପ୍ଲେଟ୍ ମାଧ୍ୟମରେ ଆମେ ଏଇ ପଲିଥିନ୍ରେ ପାମ୍ପଡ଼ର ସେପ୍ ଦେବା। ତାପରେ ଆମେ କ'ଣ କରିବା ନା, ଏଇ ପଲିଥିନ୍ରେ ଏଇଭଳି ହାଲକା ହାଲକା ତେଲ ଲଗାଇ ନେବା, ଯାହାଦ୍ୱାରା କି ଆମେ ଯେତେବେଳେ ପାମ୍ପଡ଼କୁ ସେପ୍ ଦେବା, ସେ ଅତି ସହଜରେ ଏଇ ପଲିଥିନ୍ରୁ ବାହାରି ଆସିବ। ଅଧିକ ତେଲ ମଧ୍ୟ ଲଗାଇବେନି, ହାଲକା ହାଲକା ତେଲ ଲଗାଇବେ। ପାମ୍ପଡ଼କୁ ପ୍ରସ୍ତୁତ କରିବା ପାଇଁ ଆମର ଚାଉଳର ବ୍ୟାଟର ରେଡ଼ି କରିଛେ, ତାକୁ ନେଇ ଆମେ ଏଇ ପଲିଥିନ୍ ଉପରେ ରଖିନେବା ଏବଂ ତା ଉପରେ ଏଇଭଳି ଆଉ ଗୋଟେ ପଲିଥିନ୍କୁ କଭର କରିଦେବା ଏବଂ ଏଇଭଳି ଗୋଟେ ପୁରା ପ୍ଲେନ୍ ପ୍ଲେଟ୍ ସାହାଯ୍ୟରେ ଏହାକୁ ସେପ୍ ଦେବା। ଏଇ ପ୍ଲେଟ୍କୁ ତା ଉପରକୁ ରଖି ଏହିପରି ଆସ୍ତେ ଆସ୍ତେ ପ୍ରେସ୍ କରି ଆମେ ପାମ୍ପଡ଼ର ସେପ୍ ଦେବା। ଦେଖନ୍ତୁ, କେତେ ସହଜରେ ଆପଣଙ୍କର ପାମ୍ପଡ଼ର ସେପ୍ ଆସିଯିବ। ଏଇଠି ଏଇ ପ୍ଲେଟ୍ ସାହାଯ୍ୟରେ କେତେ ସୁନ୍ଦର ଭାବରେ ପାମ୍ପଡ଼ର ସେପ୍ ଆସିଗଲା। ତ ଏବେ ଆମେ କ'ଣ, ଉପରେ ଥିବା ପଲିଥିନ୍କୁ ବାହାର କରିଦେବା। ତାପରେ ଆମେ ଯେଉଁ ପଲିଥିନ୍ରେ ଆମର ପାମ୍ପଡ଼ର ସେପ୍ ରହିଛି, ତାକୁ ଆଉ ଗୋଟେ ପଲିଥିନ୍ରେ ରଖି ଏହିପରି ହାତରେ ହାଲକା ହାଲକା ବୁଲେଇ ଆଣିବା। ତାପରେ ଆମେ ଆସ୍ତେ ଆସ୍ତେ ଉପରେ ଥିବା ପଲିଥିନ୍କୁ ବାହାର କରି ଆଣିବା। ତ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ପାମ୍ପଡ଼କୁ ସେପ୍ ଦେବା। ସିଝା ହେଇଥିବା ଚାଉଳର ବେଟରକୁ ନେବା, ହାତରେ ହାଲକା ଗୋଲ କରି ଗୋଟେ ପଲିଥିନ୍ ଉପରେ ରଖିନେବା। ତା ଉପରେ ଆଉ ଗୋଟେ ପଲିଥିନ୍କୁ କଭର୍ କରିଦେବା। ଠିକ୍ ସେହିପରି ଆଉ ଗୋଟେ ପ୍ଲେଟ୍କୁ ନେଇ ଆମେ ହାଲକା ହାଲକା ହାତରେ ପ୍ରେସ୍ କରି ପାମ୍ପଡ଼ର ସେପ୍ ଦେବା। ଦେଖନ୍ତୁ, ଏଇଠି ମୁଁ ପ୍ଲେଟ୍କୁ ଉଠେଇକି ଦେଖାଉଛି, ଆମର ଏଇ ପାମ୍ପଡ଼ର ସେପ୍ କେତେ ସୁନ୍ଦର ଭାବରେ ଆସିଯାଇଛି। ତାପରେ ଆମେ ଯେଉଁ ପଲିଥିନ୍ଟେ ନେଇଥିଲେ ଆମର ଏଇ ପାମ୍ପଡ଼କୁ ଶୁଖେଇବା ପାଇଁ, ସେଇ ପଲିଥିନ୍ରେ ହିଁ ଏଇ ପାମ୍ପଡ଼କୁ ମଧ୍ୟ ଶୁଖେଇ ଦେବା। ଏଇଭଳି ସେମ୍ ପ୍ରୋସେସ୍ରେ ଏଇଠି ମୁଁ ବହୁତ ସାରା ପାମ୍ପଡ଼କୁ ବନେଇ ଏଇ ପଲିଥିନ୍ରେ ରଖିନେଇଛି। ଗୋଟେ ଦିନ ପୁରା ଆମେ ଫ୍ୟାନ୍ ତଳେ ପାମ୍ପଡ଼କୁ ଶୁଖେଇବା। ଗୋଟେ ଦିନରେ ଦେଖନ୍ତୁ, ପାମ୍ପଡ଼ ଫ୍ୟାନ୍ ତଳେ ଏତିକି ଶୁଖି ଯାଇଥିଲା। ଫ୍ୟାନ୍ ତଳୁ ପାମ୍ପଡ଼କୁ ନେଇ ପୁରା ଟାଣ ଖରାରେ ପାମ୍ପଡ଼ ଗୁଡ଼ିକୁ ଶୁଖେଇ ଦେଇଥିଲି, ଯାହାଦ୍ୱାରା କି ପାମ୍ପଡ଼ ଗୁଡ଼ିକ ମଝିରୁ ଫାଟିଲାନି ଆଉ ପାମ୍ପଡ଼ ଭଲ ଭାବରେ ଶୁଖିଗଲା। ଠିକ୍ ଏହିଭଳି ପ୍ରୋସେସ୍ରେ ଆପଣ ପାମ୍ପଡ଼କୁ ବନେଇବେ। ଜମା ବି ଡାଇରେକ୍ଟ ଖରାରେ ପାମ୍ପଡ଼କୁ ଶୁଖେଇବେନି। ଗୋଟେ ଦିନ ପାମ୍ପଡ଼କୁ ଫ୍ୟାନ୍ ତଳେ ଶୁଖେଇବା ପରେ ଆପଣ ଖରାରେ ପାମ୍ପଡ଼କୁ ଶୁଖେଇବେ, ଯାହାଦ୍ୱାରା କି ଆପଣଙ୍କର ପାମ୍ପଡ଼ ଭଲ ଭାବରେ ଶୁଖିଯିବ ଏବଂ ମଝିରୁ ଫାଟିବନି। ଠିକ୍ ଦେଖନ୍ତୁ, ଏଇଠି ପାମ୍ପଡ଼ ପୁରା ଭଲ ଭାବରେ ଶୁଖିଯାଇଛି। ତ ଏବେ ଆମେ ଏଇ ପାମ୍ପଡ଼କୁ ନେଇ ତେଲରେ ଫ୍ରାଏ କରିବା। ଏଇଠି ମୁଁ କଡ଼େଇରେ ନେଇଛି କିଛି ରିଫାଇନ୍ ତେଲ। ତେଲକୁ ଆମେ ପୁରା ଭଲ ଭାବରେ ଗରମ କରିବା। ତାପରେ ଆମେ ଏଇ ପାମ୍ପଡ଼ରୁ ଗୋଟେ ନେଇ ତେଲରେ ଦେଇଦେବା। ଦେଖନ୍ତୁ, ସାଇଜ୍ରେ ପୁରା ଡବଲ୍ ହେଇକି ଆମର ଏଇ ପାମ୍ପଡ଼ ଫୁଲିଛି। ଠିକ୍ ଏହିପରି ଏହି ଉପାୟରେ, ଏହି ପ୍ରୋସେସ୍ରେ ଆପଣ ପାମ୍ପଡ଼କୁ ବନାନ୍ତୁ। ଠିକ୍ ଏଇଭଳି ଆପଣଙ୍କର ବି ପାମ୍ପଡ଼ ପ୍ରସ୍ତୁତ ହେବ। ଦେଖନ୍ତୁ, ଫୁଲୁଛି ନା? ପୁରା ସାଇଜ୍ରେ ଡବଲ୍ ହେଇକି ପାମ୍ପଡ଼ ଫୁଲୁଛି। ଆଉ ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ହେଇଥିଲା ଏଇ ପାମ୍ପଡ଼। ମାର୍କେଟରୁ ନ ଆଣି ଠିକ୍ ଏଇଭଳି ଏହି ଉପାୟରେ, ଏହି ପ୍ରୋସେସ୍ରେ ନିଶ୍ଚିତ ଭାବରେ ଘରେ ପାମ୍ପଡ଼ ବନାନ୍ତୁ। ଖାଇବା ପାଇଁ ହେଲ୍ଦି ରହିବ ଆଉ ଛୁଆମାନଙ୍କୁ ମଧ୍ୟ ଏଇ ପାମ୍ପଡ଼ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତ ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିତ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ।